1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା। ତା ପୂର୍ବରୁ ଇଂରେଜମାନଙ୍କ ଶାସନ ସମୟରେ ରାଜା ରାଜୁଡ଼ାମାନେ ଇଂରେଜମାନଙ୍କର ବୋଲକରା ଥିଲେ। ଇଂରେଜମାନଙ୍କର କଥା ସେ ମାନୁଥିଲେ। ପ୍ରଜାମାନଙ୍କ ଉପରେ ଅତ୍ୟଧିକ ଅତ୍ୟାଚାର କରୁଥିଲେ। ଅନେକ ପ୍ରକାର ଟ୍ୟାକ୍ସ ନେଉଥିଲେ। ତାଙ୍କ ଉପରେ ଜୀବନ ମରଣ ସମସ୍ୟା ଥିଲା। କିନ୍ତୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ଫଳରେ ସେମାନଙ୍କର ପ୍ରଜାମାନଙ୍କର ସାହସ ବଢ଼ିଗଲା। ପ୍ରତ୍ୟେକ ଜାଗାରେ ପ୍ରଜାମଣ୍ଡଳ ଗଠନ ହେଲା ପ୍ରଜାଙ୍କ ସୁରକ୍ଷା ପାଇଁ। ଏଥିରେ ରାଜା ରାଜୁଡ଼ାମାନେ କ୍ରୋଧାନ୍ୱିତ ହେଇ ଅତ୍ୟାଚାରକୁ ଆହୁରି ବଢ଼େଇ ଦେଲେ। ଇଂରେଜ ପଲିଟିକାଲ ଏଜେଣ୍ଟମାନେ ତାଙ୍କୁ ସେ ଦିଗରେ ସହଯୋଗ କଲେ। ଠିକ୍ ଏହି ସମୟରେ ଆମର ବାଜି ରାଉତ, ଯିଏକି ନୀଳକଣ୍ଠପୁର ଢେଙ୍କାନାଳ ଜିଲ୍ଲାର ଛୋଟିଆ ପିଲାଟିଏ, 12 ବର୍ଷର ବାଳକ, ଭାରତ ସ୍ୱାଧୀନତା ସଂଗ୍ରାମରେ ସବୁଠାରୁ କମ୍ ବୟସର ସେ ହେଉଛନ୍ତି ଶହୀଦ। ସେ ସମୟରେ ଇଂରେଜମାନେ ପ୍ରଜା ଆନ୍ଦୋଳନକୁ ଦବାଇବା ପାଇଁ ଭୁବନ ପ୍ରଜା ମଣ୍ଡଳ ଉପରେ ଆକ୍ରମଣ କଲେ। ତାଙ୍କର ବହୁ ନେତାକୁ ବନ୍ଦୀ କରି ନୀଳକଣ୍ଠପୁର ଘାଟିରେ ବ୍ରାହ୍ମଣ ନଦୀ ପାରି କରି ଢେଙ୍କାନାଳ ରାଜଉଆସକୁ ଆଣିବା ପାଇଁ ଆସିବା ସମୟରେ ନୀଳକଣ୍ଠପୁର ପ୍ରଜାମଣ୍ଡଳମାନେ ଘାଟ ଡଙ୍ଗା ବୁଡ଼େଇ ତାଙ୍କୁ ଯିବାକୁ ଦେଲେ ନାହିଁ। ନଈ ମଝିରେ ଗୋଟିଏ ମାତ୍ର ଡଙ୍ଗାରେ ପ୍ରଜାମଣ୍ଡଳର ନେତାମାନେ ଜଗି ରହିଲେ। ଅଧରାତିରେ ଯେତେବେଳେ ଆସିଲେ ଇଂରେଜ ସୈନ୍ୟମାନେ ବନ୍ଦୀମାନଙ୍କୁ ଆଣି, ସତ୍ୟାଗ୍ରହୀମାନଙ୍କୁ ଆଣି ଘାଟ ଡଙ୍ଗା ଆଣିବାକୁ ଡାକ ଦେଲେ। ସେ ସମୟରେ ବାଜିରାଉତ ଚାହିଁଥିଲା, ସେ ଠିଆ ହେଇ କହିଲା, ପ୍ରଜାମଣ୍ଡଳ ନିର୍ଦ୍ଦେଶ ଅଛି, ଘାଟ ଡଙ୍ଗା କୂଳକୁ ଯିବ ନାହିଁ। ଆମେ କୌଣସି ଇଂରେଜମାନଙ୍କୁ ପାରି କରିବ ନାହିଁ କିମ୍ବା ଅନ୍ୟାୟ ଉପରେ ବନ୍ଦୀ କରି ଆଣିଥିବା ସତ୍ୟାଗ୍ରହୀଙ୍କୁ ମଧ୍ୟ ସାଙ୍ଗରେ ଯିବାକୁ ଦେବୁ ନାହିଁ। ଏକଥା ଶୁଣି ଇଂରେଜ ସୈନ୍ୟମାନେ ବାରମ୍ବାର ତାଗିଦ ନ କଲେ, କିନ୍ତୁ ସାହସୀ ବାଜିରାଉତ ତାଙ୍କ କଥା ଶୁଣିଲା ନାହିଁ। ଏହି ସମୟରେ ଯେଉଁ ସତ୍ୟାଗ୍ରହୀମାନେ ଡଙ୍ଗାରେ ଥିଲେ ସେମାନେ ଉଠି ପଡ଼ିଲେ ଏବଂ ଇଂରେଜମାନେ ଆଖି ବୁଜା ଗୁଳି ଚାଳନ କରିବା ଫଳରେ ପ୍ରଥମେ ବାଜିରାଉତ ଶହୀଦ ହେଲେ, ତାପରେ ଆଉ 4 ଜଣ ପ୍ରଜାମଣ୍ଡଳକାରୀ ମଧ୍ୟ ଶହୀଦ ହେଲେ। ଇଏ ଭାରତ ଇତିହାସର ସବୁଠୁ ଦୁଃଖଦ ଘଟଣା। ତାପରେ ତାଙ୍କର ସେ ମୃତ ଶରୀରକୁ କଟକ ଅଣାଗଲା। କଟକ ସହର ମଧ୍ୟ ଗୋଟେ ବିରାଟ ଜନସମାବେଶ ହେଲା। ଖାନନଗର ଶ୍ମଶାନରେ ଶହୀଦଙ୍କର ସଂସ୍କାର କରାଗଲା। ସେ ସମୟରେ ଶୋକାକୁଳ ପରିବେଶ ହେଇଥିଲା। ଏହି ବାଜିରାଉତଙ୍କ ଗାଁକୁ ମଧ୍ୟ ଯିବାକୁ ବାଟ ବହୁତ ଦିନ ଯାଏ ନଥିଲା। 2012 ମସିହାରେ ମୁଁ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ ଓଡ଼ିଶାର ଆବାହକ ଥିଲି, ମୋ ସହିତ ବହୁ ଏମିତିକି ଭବାନୀ ପଟ୍ଟନାୟକ, ଯେ ସ୍ୱର୍ଗତ ହେଇଗଲେଣି ସ୍ୱାଧୀନତା ସଂଗ୍ରାମୀ, ସେ ମୋ ସହିତ ଥିଲେ, ବହୁତ ଥିଲେ। ଋତୁପର୍ଣ୍ଣା ମହାନ୍ତି, ଆମେ ସବୁ ଯାଇଥିଲୁ ନୀଳକଣ୍ଠପୁର ଗାଁକୁ। ଦେଖିଲୁ ଯେ ସେ ଗାଁର ସ୍ଥିତି ମଧ୍ୟ ବଦଳି ନାହିଁ। ସେମିତି ଚିରା ଫଟା ତାତ୍ପଲିନ ତଳେ ମିଟିଂ କରାଗଲା। ସେ ସମୟରେ ସେ ସ୍ଥାନୀୟ MP ଏବଂ MLAଙ୍କୁ ଆମେ ଏ ଦୁଃଖଦ ସ୍ଥିତି ସଜାଡ଼ିବାକୁ କହିଥିଲୁ। ଯାହା ହେଉ, ବ୍ରାହ୍ମଣ ନଦୀରେ ବର୍ତ୍ତମାନ ପୋଲ ହେଇଗଲାଣି, ଢେଙ୍କାନାଳକୁ ସିଧା କମ୍ୟୁନିକେସନ୍ ହେଇଗଲାଣି, ଗାଁକୁ ଯିବାକୁ ବାଟ ହେଇଗଲାଣି ଏବଂ ସତ୍ୟାଗ୍ରହ ପୀଠରେ ଗୋଟେ ମଣ୍ଡପ ହେଇଛି, ବାଜିରାଉତ ମଣ୍ଡପ। ସେଟା ଆମେ ଦେଖିଲେ ଖୁସି ଲାଗୁଛି। କିନ୍ତୁ ଆମ ଭବିଷ୍ୟତ ପିଢ଼ି, ଆମ ପିଲାମାନେ ଏ ବିଷୟଟାକୁ ସବୁଦିନ ପାଇଁ ମନେ ରଖିବେ ଯେ ଓଡ଼ିଶାରେ ଏଭଳି ଗୋଟିଏ ଛୋଟ ପିଲା ଥିଲା, ଯିଏକି ଇଂରେଜମାନଙ୍କୁ ମଧ୍ୟ ଭୟ କରିନଥିଲା ଏବଂ ଦେଶ ପାଇଁ, ଜାତି ପାଇଁ ଜୀବନ ଦେଇଦେଲା। ତେଣୁ ବାଜିରାଉତ କଥା ପଢ଼ିଲେ ପ୍ରତ୍ୟେକଙ୍କର ରକ୍ତ ଗରମ ହେଇଯାଏ। ଆଜି ବି ଛୋଟ ଛୋଟ ପିଲାମାନେ ମଧ୍ୟ ଜାତୀୟ ପ୍ରେରଣାରେ ବାଜିରାଉତ ଲାଗି ଉଦ୍ବୋଧ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ, ବନ୍ଦେ ମାତରମ୍।